ଆଗପଛ ହୋଇ ଚାଲିଗଲେ ବାପା ମା, ଛାଡ଼ିଗଲେ ଦୁଇ ନାବାଳକ ପିଲାଙ୍କୁ। ଆଗରୁ ମା ଚାଲିଯାଇଥିଲେ, ଏବେ ପିଲାମାନଙ୍କୁ ପର କରିଦେଇ ବାପା ଚାଲିଗଲେ ଆରପାରିକୁ। ଆଗରେ ପଡ଼ିଛି ଲମ୍ବା ଭବିଷ୍ୟତ। କିଏ ସେମାନଙ୍କୁ ପାଳିପୋଷି ବଡ଼ କରିବ? କିଏ ସେମାନଙ୍କ ଆଖିରୁ ପୋଛିଦେବ ଲୁହ? ଆଉ କିଏ ସେମାନଙ୍କର ସବୁ ପ୍ରକାର ଅଳିଅର୍ଦ୍ଦଳି ବୁଝିବ? ସେଇ ଚିନ୍ତା ଏବେ ଘାରିଛି ଦୁଇ ଭାଇଙ୍କୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନିମାପୁର ଗାଁରୁ। ଏଇ ଗାଁର ସୁମିତ୍ରା ଜେନା 11 ମାସ ପୂର୍ବରୁ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ମା'ଙ୍କୁ ହରାଇ ଦୁଇ ଭାଇ ଶୋକରେ ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ମା'ଙ୍କ ବିୟୋଗ ଦୁଃଖ ପରିବାରବର୍ଗଙ୍କ ମନରୁ ଲିଭି ଆସୁଥିଲା। ହେଲେ ବିଧିର ବିଧାନ ସେମାନଙ୍କ ପାଇଁ ଥିଲା ଅଲଗା। 4 ଦିନ ତଳେ ଯକୃତ ରୋଗରେ ଅସୁସ୍ଥ ଥିବା ପିଲାଙ୍କର ବାପା ସୁକୁମାର ଜେନା ଚିକିତ୍ସାଧୀନ ଅବସ୍ଥାରେ କଟକରେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ପୂର୍ବରୁ ମା, ଏବେ ବାପାଙ୍କୁ ହରାଇ ଦୁଇ ନାବାଳକ ଭାଇ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ସେମାନଙ୍କ ଭରଣପୋଷଣ ଭାର ଏବେ 80 ବର୍ଷର ବୁଢ଼ା ବାପା ଓ ବୁଢ଼ୀ ମା'ଙ୍କ ଉପରେ। ଏହି ପରିଣତ ବୟସରେ କିପରି ପୁଅର ଶୁଦ୍ଧିକ୍ରିୟା କରିବେ ଓ ଛୋଟ ପିଲାଙ୍କୁ ମଣିଷ କରିବେ ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ଦମ୍ପତି। ଏମିତି ପରିସ୍ଥିତି ଏହି ପରିବାର ପାଇଁ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଲୋଡ଼ା ହେଉଛି। ଭୋଗରାଇରୁ ପ୍ରତାପ କୁମାର ଜେନାଙ୍କ ରିପୋର୍ଟ, ଆଜିକାଲି।